ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଯାକ ଧରମ ମୋର ଆଉ ଦିନକ ପରେ କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ସହ ଲୋକେ ଡଙ୍ଗା ଭସାଇ ପୂଜାର୍ଚ୍ଚନା କରିବା ପରମ୍ପରା ବହୁ ପୁରୁଣା। ହେଲେ କରୋନା ପାଇଁ ଗତ 2 ବର୍ଷ ହେଲା ଲୋକେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ସହ ଡଙ୍ଗା ଭସାଇବାରୁ ବଞ୍ଚିତ ଥିବାବେଳେ ଚଳିତ ବର୍ଷ କଟକଣା ନଥିବାରୁ ଏହାକୁ ନେଇ ଉତ୍ସୁକତାର ସହ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ଡଙ୍ଗାର ଚାହିଦା ରହିଥିବାରୁ କାରିଗରମାନେ ଡଙ୍ଗା ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ଏଭଳି ଡଙ୍ଗା ପ୍ରସ୍ତୁତ କରୁଥିବା ଏକ ପରିବାର ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମର ପଞ୍ଚାୟତ ନମିତା ଚାନ୍ଦ। ସହ ପରିବାର ବିଭିନ୍ନ ରଙ୍ଗ ବେରଙ୍ଗ କାଗଜ ଓ ହାତ ତିଆରି ଡଙ୍ଗା ପ୍ରସ୍ତୁତ କରି ବିକ୍ରି କରନ୍ତି। ଗତ 2 ବର୍ଷ ପରେ ଡଙ୍ଗା ଭସାଇବା ଉପରେ କଟକଣା କୋହଳ ହୋଇଥିବା ବେଳେ ଏବର୍ଷ ଡଙ୍ଗା ବିକ୍ରିରେ ଭଲ ରୋଜଗାରର ଆଶା ରଖିଛନ୍ତି ନମିତା। ଡଙ୍ଗା କଲୁଣି 7-8 ବର୍ଷ ହେଲାଣି କଲୁଣି, ଆଉ ଏବେ 2 ବର୍ଷ ହେଲାଣି କରୋନା ଲାଗି ଭଲ ବେପାର ହେଉନଥିଲା, ଆଉ ଏବର୍ଷ କରୁଛୁ ଡଙ୍ଗା ଆଶା ରଖିଛୁ ଭଲ ବେପାର ହେବ ବୋଲି। ଆଉ କାର୍ତ୍ତିକ ମାସରେ ଡଙ୍ଗା ଛାଡ଼ିକି ପୁଣ୍ୟ କରନ୍ତି କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଆଉ ସେଥିପାଇଁ ଏଇ ଡଙ୍ଗା ସବୁ ତିଆରି କରୁଛୁ ଆଉ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାର ପରମ୍ପରା ରହିଆସିଛି, ତେଣୁ ଆଧୁନିକ ଯୁଗରେ ଚାଇନା ପ୍ରସ୍ତୁତ ଡଙ୍ଗା ମାର୍କେଟରେ ବିକ୍ରି କରାଯାଉଥିଲେ ବି ଏବେ ମଧ୍ୟ ହାତ ତିଆରି କାଗଜ ଡଙ୍ଗାର ଚାହିଦା ରହିଛି। ଏଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ କାଗଜ ଡଙ୍ଗା ପ୍ରସ୍ତୁତ କରିଥାନ୍ତି ନମିତା ଓ ତାଙ୍କ ପରିବାର। ଘରର ସମସ୍ତ ଲୋକେ ଫାଙ୍କା ସମୟରେ ଡଙ୍ଗା ନିର୍ମାଣରେ ଲାଗିପଡ଼ନ୍ତି। ଏମାନେ ଡଙ୍ଗା ପାଇଁ ସୋଲ, ପେଟି ଓ ରଙ୍ଗୀନ କାଗଜ ବ୍ୟବହାର କରି ବେଶ 2 ପଇସା ଉପାର୍ଜନ କରିଥାନ୍ତି। 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ କାଗଜ ଡଙ୍ଗାର ମୂଲ୍ୟ ରହିଥିବା ବେଳେ ସାନଠାରୁ ବଡ଼ ଡଙ୍ଗା ପର୍ଯ୍ୟନ୍ତ ବିଭିନ୍ନ ଡିଜାଇନ୍ର ଡଙ୍ଗା ବିକ୍ରି ହୁଏ। ଅନେକ ପର୍ବପର୍ବାଣୀ ସମୟରେ ଲୋକେ ବିଦେଶୀ ସାମଗ୍ରୀକୁ ଆପଣାଉଥିବା ବେଳେ ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ସମୟରେ କାଗଜ ଡଙ୍ଗାର ବେଶ ଚାହିଦା ରହିଥିବା କହିଛନ୍ତି ତାଙ୍କ ପୁଅ। 2 ବର୍ଷ ହେଇନଥିଲା, ଏବେ ଭଲ ହେବ ବୋଲି ଆଶା କରାହେଉଛି ଆଉ। ଆଉ 5 ଟଙ୍କାରୁ ଆରମ୍ଭ କରିକି 100-200 ପର୍ଯ୍ୟନ୍ତ ଅଛି ଆଉ। ଦୀପ ଡଙ୍ଗା, କ୍ୟାଣ୍ଡେଲ ଡଙ୍ଗା ଏସବୁ ରହୁଛି ଭେରାଇଟି ଆଉ। ସୋଲ କାର୍ଡ଼ବୋର୍ଡ଼ରେ ହେଇଛି ଆଉ। ହାତ ତିଆରି କାଗଜ ଡଙ୍ଗାର ବେଶ ଚାହିଦା ବଜାରରେ ରହିଥିବା ବେପାରୀ କହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରକୁ ଏହି ଡଙ୍ଗା ବିକ୍ରି ପାଇଁ ଯାଉଥିବା ମଧ୍ୟ ଡଙ୍ଗା ବ୍ୟବସାୟୀ କହିଛନ୍ତି। ଏହି କୁଟୀର ଶିଳ୍ପ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଏହିଭଳି କ୍ଷୁଦ୍ର କୁଟୀର ଶିଳ୍ପର ବିକାଶ ହୋଇପାରିବ ବୋଲି ଆଶା ରଖିଛନ୍ତି ଉଭୟ କାରିଗର ଓ ବ୍ୟବସାୟୀ। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।